भुवनेश्वर छात्री को नहीं ट्यूशन सारछु दुईज छात्री को नहीं ट्यूशन शिक्षक छु मारिता अभियोग हो बड़गड़ अंचल एभली घटना को नहीं चर्चा थाना अभियोग कर छात्री पर दुई छात्री दशम अष्टम श्रेणी में पढ़ुते थाना अभियोग पर पुलिस तदंत आरंभ कर रविवार दुई छात्री को नहीं ट्यूशन सार छु मारी सूचना मिली ଯେହେତୁ ହାୟର କ୍ଲାସ୍ ତାଙ୍କର ହେଲା ତାଙ୍କୁ ଗୋଟେ ଟିଉସନ୍ ଆମର ଦରକାର ହେଲା ସେଥିପାଇଁ ଆମେ ଗୋଟେ ଭଲ ସାର୍ ଖୋଜୁଥିଲୁ ଆଉ ଯେହେତୁ ସେ ଭଲ ସାର୍ ପାଇଲୁ ତାଙ୍କୁ ପଢ଼େଇବାକୁ ଦେଲୁ ସେ ପଢ଼େଇଲେ ପଢ଼ାପଢ଼ି ଠିକ୍ ଚାଲିଥିଲା ଆମେ ନୋଟିସ୍ କଲୁ ଯେ 15-20 ଦିନ ଭିତରେ ତାଙ୍କ ଭିତରେ ଗୋଟେ କିଛି ପରିବର୍ତ୍ତନ ଆସିଲା ମାନେ ବିହେଭ୍ ସେମାନେ ଅଲଗା ଅଲଗା ଟାଇପ୍ର କଲେ ସେଟା ଆମେ କହିଲୁ ନାଇଁ ଠିକ୍ ଅଛି ତୁ ଗୋଟେ କାମ କର ତୁମେ ଆଉ ଟିଉସନ୍ କରନି ବନ୍ଦ କର ଆମେ ଅଲଗା ଟିଉସନ୍ ଦେଖିବା ଅନ୍ୟ କୋଭିଡ଼୍ ପିରିୟଡ଼୍ ଆଜ୍ଞା ବନ୍ଦ ଟିଉସନ୍ ବି ବନ୍ଦ କରାଯାଇଥିଲା ତାପରେ ଆମେ ତ ଘରେ ସବୁବେଳେ ତ ରହିପାରିବାନି ନା ସେଇ ଏଇ ସୁଯୋଗ ଦେଖିକି ପିଲାମାନଙ୍କୁ ରବିବାର ଦିନ 12 ଗୋଟେ ଭିତରେ ନେଇକି ଯାଇଛି ଏପର୍ଯ୍ୟନ୍ତ ଆମେ ତାର ପତା ପାଉନୁ ଘଟଣା ଆଜ୍ଞା 19 ଦିନର ଘଟଣା ଆଜିକି 3 ଦିନ ହେଲା ଗୋଟେ ବେଳେ ଫୋନ୍ ଆସିଲା କି ଦିଦି ସିଦି ଘରେ ନାହାନ୍ତି ଭାଉଜ ଫୋନ୍ କଲେ ତାପରେ ତ ପତା କଲା ବେଳକୁ ଏଇ ପ୍ରକାର ପରିସ୍ଥିତି କି ଯେଉଁ ଟିଉସନ୍ ମାଷ୍ଟର ପଢ଼ାଉଥିଲା ତାର ଗୋଟେ ମନ୍ଦବୁଦ୍ଧି ରଖିକି ହିଁ ସେ ପଢ଼ାଉଥିଲା ଯେତେବେଳେ ପିଲାମାନଙ୍କ ଭିତରେ ପରିବର୍ତ୍ତନ ଆସିଲା ଆମେ ଡିସାଇଡ୍ କଲୁ କି ନାହିଁ ଆମେ ପିଲାମାନଙ୍କୁ ଆଉ ସେ ଟିଚର୍ ପାଖରେ ପାଠ ପଢ଼େଇବୁ ନାହିଁ ପିଲାମାନଙ୍କର କ'ଣ ପରିବର୍ତ୍ତନ ଆସିଲା ଚିଡ଼ଚିଡ଼ି ହେଲେ ରାଗିଲେ ସ୍ଲାଙ୍ଗସ୍ ବକିଲେ କୌଣସି କଥାରେ କନ୍ସେନ୍ଟ୍ରେସନ୍ କଲେନି କହିଲେ ଆମେ ଛାଡ଼ ଦେଇକି ପଳେଇବୁ ତୁମେମାନେ ଭଲ ନୁହେଁ ଏ ପ୍ରକାର ଆମ ପିଲାମାନେ ଆଜ୍ଞା କେଉଁ ପ୍ରକାର ତାଙ୍କ ଭିତରେ ଛୋଟ ଛୋଟ ଜିନିଷ ଆମେ ହଠାତ୍ ନୋଟିସ୍ କରୁଛୁ ପରିବର୍ତ୍ତନ ହେଲା ଆମେ ଡିସାଇଡ୍ କଲୁ କି ନାହିଁ କିଛି ଗୋଟେ ଏ ପିଲାର ପ୍ରକୃତି ଦ୍ୱାରା ଏ ଟିଉସନ୍ ମାଷ୍ଟର ମାନେ ପ୍ରକୃତି ଦ୍ୱାରା କି ତାର ପାଠପଢ଼ା ଦ୍ୱାରା କି ତାର ବ୍ୟବହାର ଦ୍ୱାରା ବୋଧେ ଆମ ପିଲାମାନଙ୍କ ଭିତରେ ପରିବର୍ତ୍ତନ ହେଇଛି ଆମେ ତାଙ୍କୁ ରଖିବୁ ନାହିଁ ଛାଡ଼ିଦେବୁ ବହୁତ ଭଦ୍ରାମି ସହିତ ଆମେ ତାକୁ ମନା କଲୁ କି ତାଉ ନେକ୍ସଟ କ୍ଲାସେସ୍ ହେବନି ଆପଣ ଅଲଗା ଆଗରେ ଦେଖନ୍ତୁ ଆମେ କିଛି କରିବୁ ସିଏ ଗଲାବେଳକୁ ଥ୍ରେଟନିଂ ଦେଇକି ଆମକୁ ଯାଉଛି ତମେମାନେ ମୋଠୁ ପିଲାମାନଙ୍କୁ ଛଡ଼ାଇଦେଲ ଟ୍ୟୁସନ୍ ବନ୍ଦ କରିଦେଇଗଲ ଆଗକୁ ଯାହା ହେବ ତା ପାଇଁ ଦାୟୀ ତମେ ହେବ।